ସବୁଜ ହଳଦୀ ରଙ୍ଗର ଫସଲରେ ଶୋଭା ପାଉଛି କ୍ଷେତ। କ୍ଷେତରେ ଲଗାଯାଇଛି ନାନା ପ୍ରକାରର ପନିପରିବା ଆଉ ଫୁଲ। ଏବେଠାରୁ ନିୟମିତ ବ୍ୟବଧାନରେ ଫୁଲ ତୋଳାଯାଇ ବ୍ରହ୍ମପୁର ବଜାରକୁ ପଠାଯାଉଥିବା ବେଳେ ଅମଳ ହେଉଥିବା ଅନ୍ୟାନ୍ୟ ପରିବା ଆଖପାଖ ବାରଖଣ୍ଡ ଗାଁଗୁଡ଼ିକରେ ବିକ୍ରି ହୋଇଯାଉଛି। ଏସବୁ ଫସଲ ବିନା ରାସାୟନିକ ସାର ଓ କୀଟନାଶକ ପ୍ରୟୋଗରେ କରାଯାଇଛି। ବ୍ୟବସାୟକୁ ଜୀବିକା କରିଥିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବିପୁଳିଂ ପଞ୍ଚାୟତ କରତାଳି ଗାଁର ଏ ଟଙ୍କଧର ବ୍ୟବସାୟ ଛାଡ଼ି ଏବେ ଜଣେ ସଫଳ ଜୈବିକ ଚାଷୀ ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଏ ଦିଗରେ ସ୍ୱର୍ଗତ ରାଜୀବ ଦୀକ୍ଷିତ ତାଙ୍କର ପ୍ରେରଣା ବୋଲି କହିଛନ୍ତି ଟଙ୍କଧର। ଟଙ୍କଧର କହନ୍ତି ଜୈବିକ ଚାଷ ବାବଦରେ ତାଲିମ ନେବା ପରେ ସେ ଏଭଳି ପଦ୍ଧତିରେ ଚାଷ ପାଇଁ ଆଗକୁ ଆସିଛନ୍ତି। ପ୍ରଥମେ ତ ମୁଁ ବ୍ୟବସାୟ କରୁଥିଲି, କିନ୍ତୁ ତାପରେ ଚାଷ କରିବା ପାଇଁ କିଛିଟା ମନ ହେଲା। ସେଥିରେ ଜଣେ ମହାପୁରୁଷଙ୍କୁ ଶୁଣିଲି, ତାଙ୍କ ନାଁ ହେଉଛି ରାଜୀବ ଦୀକ୍ଷିତ। ତାଙ୍କ କହିବା ଅନୁସାରେ ସମସ୍ତେ ଧନ ରୋଜଗାର କରୁଛନ୍ତି, ଅର୍ଥ ରୋଜଗାର କରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପାଇଁ ପ୍ରାୟ ଲୋକଙ୍କର ଧ୍ୟାନ ଆସୁନି। ତ ସେଇଥିପାଇଁ ଆମେ ଅର୍ଗାନିକ୍ ଚାଷ ଉପରକୁ ଇଚ୍ଛାଶକ୍ତି ଆପଣେଇକି ଟ୍ରେନିଂ ନେଲୁ। ନେଲା ପରେ ଚାଷ ଆରମ୍ଭ କରିଛୁ। ଏଥିରେ ଆମର ଚାଷ ହିସାବରେ ପଞ୍ଚସ୍ତରୀୟ ଚାଷ କରାଯାଉଛି। ଏଥିରେ ମୁନିଗା ଚାଷ, ଅଦା ଚାଷ, ଅମୃତଭଣ୍ଡା ଆଉ ଖସଡ଼ା ଶାଗ ଆଉ ଫୁଲ ଏକ୍ସଟ୍ରା ଏମିତି ନାନା ପ୍ରକାର ଚାଷ କରୁଛୁ, କିନ୍ତୁ ଅର୍ଗାନିକ୍ରେ ହିଁ କରୁଛୁ। କ୍ଷେତରେ ତିଆରି ହୋଇଛି 3 ଫୁଟିଆ ବେଡ଼। ବେଡ଼ ଉପରେ ଲଗାଯାଇଛି ଅଦା ଆଉ ଶାଗ। ଅଦା ଶାଗ ମଝିରେ ଲଗାଯାଇଛି ଅମୃତଭଣ୍ଡା। ବେଡ଼ ମଝିରେ 7 ଫୁଟ ଓ ଧାଡ଼ିକୁ ଧାଡ଼ି 5 ଫୁଟ ବ୍ୟବଧାନରେ ପୋତାଯାଇଛି ବାଉଁଶ। ବାଉଁଶ ମୂଳରେ ରୋପିତ ହୋଇଛି ପୋଟଳ ଆଉ କୁନ୍ଦୁରୁ। ତିଆରି ହୋଇଥିବା ଛାମୁଣ୍ଡିଆ ବା ଭାଡ଼ି ଉପରେ ଲତା ଜାତୀୟ ଫସଲ ବଢ଼ିବା ପାଇଁ କରାଯାଇଛି ବ୍ୟବସ୍ଥା। ନିଜେ ଚାଷୀ ଏଠାରେ ଜୀବମୃତ ତିଆରି କରି ଫସଲର ଅଭିବୃଦ୍ଧି ଦିଗରେ ଧ୍ୟାନ ଦେଉଛନ୍ତି। ଏସବୁ କାମ ଦେଖାରେଖା ପାଇଁ 4-5 ଜଣ ଲୋକଙ୍କୁ ନିୟୋଜିତ କରିଛନ୍ତି ଟଙ୍କଧର। ଟଙ୍କଧର କହନ୍ତି ଏହି ଉପାୟରେ ଚାଷରୁ ବାର୍ଷିକ 5 ଲକ୍ଷ ଟଙ୍କାର ରୋଜଗାର ମିଳିବ। ନିୟୋଜିତ କୃଷି ଶ୍ରମିକ କହିଛନ୍ତି ଏଠାରେ ଆମକୁ ନିୟମିତ କାମ ମିଳୁଛି ଓ ଆମକୁ ଆଉ ଘରଠାରୁ ଦୂରକୁ କାମ ଖୋଜିବା ପାଇଁ ଯିବାକୁ ପଡ଼ୁନି। ଗୋଟେ ଭୂମିରେ 3 ଫୁଟିଆ ବେଡ଼ କରାହେଇଛି, ସେ ମଝିରେ 7 ଫୁଟରେ ବାଉଁଶ ପୋତା ହେଇଛି, ଆଉ ବାଉଁଶକୁ ବାଉଁଶ ଧାଡ଼ି ହିସାବରେ 5 ଫୁଟର ଓସାର ରଖାହେଇଛି। 3 ଫୁଟିଆ ବେଡ଼ ଉପରେ ଅଦା ପୋତା ହେଇଛି, ଅଦା ଉପରେ ଶାଗ ଲଗାହେଇଥିଲା, ଆଉ ଶାଗ ଅଦା ମଝିରେ ଅମୃତଭଣ୍ଡା ଗଛ ଆଉ ବାଉଁଶ ଖମ୍ବ ପାଖରେ କୁନ୍ଦୁରୁ ଆଉ କଟି ପୋଟଳ ଗଛ ଲଗାହେଇଛି। କମ୍ସେ କମ୍ ଦିନକୁ 4 ରୁ 5 ଜଣ 6 ଜଣ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଏଇଠି କାମରେ ଲାଗିଛନ୍ତି, ଅର୍ଥ 5ଟା ପରିବାର ଏଇଠି ଆରାମରେ ଚଳୁଛନ୍ତି। ତା ସହ ଆମର ଏବେ ଯେଉଁ ପ୍ରକାରର ସଟ୍ଡାଉନ୍ ଲକ୍ଡାଉନ୍ ପ୍ରଭାବ ତ ଛାଡ଼ି ଦିଅନ୍ତୁ, ତାପରେ କଣ୍ଟିନ୍ୟୁରେ 1 ଏକରରେ ଅତି କମ୍ରେ 5 ଲକ୍ଷ ଟଙ୍କାକୁ ଆମେ ଟାର୍ଗେଟ୍ ରଖୁଛୁ, ଆଉ ମ୍ୟାକ୍ସିମମ୍ 10 ଲକ୍ଷ ପର୍ଯ୍ୟନ୍ତ ଆମର ରିଟର୍ନ ଆସିବ ବୋଲିକି ଆମର ଟ୍ରେନିଂରେ ଆମେ ପାଇଛୁ। ଏଠି ଆସିକିରି ଯେ ବିଲରେ କାମ କରୁଛି, ମୋ ପରିବାର ଭଲରେ ଚଳୁଛନ୍ତି। ଫୁଲ ଆମର ବରହମପୁର ଯାଉଛି, ଆଉ ଅନ୍ୟ ଅନ୍ୟ ଭାଇମାନେ ଆସିକିରି ପୂଜା ପାଠ ହେଲେ ସମସ୍ତେ ନେଇଥାଉଛନ୍ତି। କରୋନାରେ କିଛି କରୁନଥିଲୁ, ଏବେ ଏଠି ଚାଷବାସ କଲାଆଡ଼ୁ ଭାଇନାଙ୍କ ଦୟାରୁ ଆମେ ଭଲରେ ଚଳୁଛୁ। କୁନ୍ଦୁରୁ, ଅଦା, ମୁନିକା ଫୁଲ, ଗେଣ୍ଡୁ ଫୁଲ, ବାଇଗଣ ଏସବୁ ଲାଗିଛି, ଶାଗ। ଟେଷ୍ଟ ତ ଭଲ ରହୁଛି, ଯେଉଁ ପିଡ଼ିଆ ଅପେକ୍ଷା ଏଇ ବିନା ପିଡ଼ିଆରେ ସବୁ କାମ ହେଉଛି, ଆଉ ଏଇ ଜିନିଷ ଭଲ ରହୁଛି ଖାଇବା ପାଇଁ। ଜୈବିକ ଉପାୟରେ ଆନ୍ତଃ ଚାଷ ଟଙ୍କଧରଙ୍କ ଏଭଳି କ୍ଷୁଦ୍ର ଚାଷୀଙ୍କୁ ରୋଜଗାର ଦେବାରେ ସଫଳ ହୋଇଥିବା ବେଳେ ମୃତ୍ତିକା ସ୍ୱାସ୍ଥ୍ୟକୁ ଶକ୍ତିଶାଳୀ କରିବାରେ ପ୍ରମୁଖ ଭୂମିକା ନେଇଛି। ଗଞ୍ଜାମ ବ୍ରହ୍ମପୁରରୁ ବିଷ୍ମା ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।